ମୁଁ ରୁଟି ବେଲୁଛି ସେ ତାର ଯିବ ତାର ଆଉ। ରୁଟି ବେଲି ସାରେ ତାପରେ ସେ ଇଏ କରିବ ସେକିବ। ରୁଟି ସାଙ୍ଗରେ କ'ଣ ଆଉ ଖାଇବା ପାଇଁ ହେଇଛି? ରୁଟି ସାଙ୍ଗରେ କ'ଣ ଖାଇବା ପାଇଁ ହେଇଛି? ଭଜା ନା ଘିଅ? ଘିଅ ଅଛି ନା? ଆଁ କ୍ଷୀର ଭଜା। ହେଇଗଲା ଏବେ ସେକିବା ଆରମ୍ଭ କରିବ ନା? ତାୱାଟା ବସାଅ। ସିତୁ ହେଇଗଲା ରୁଟି ହେଇଗଲା ରୁଟି ନେଇକି ସେକାଇବା।